ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ ଗୋଟିଏ ଛୋଟ ଭାଷଣ କେମିତି ଦିଆଯାଏ ତା ଉପରେ ଆମେ ଏବେ ଏଇ ଭିଡ଼ିଓରେ ଶିଖିବା। ଚାଲନ୍ତୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସଭାବୃନ୍ଦ ଓ ମୋର ଭାଇ ଭଉଣୀମାନେ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ଏହା ହେଉଛି ଏମିତି ଏକ ଦିନ ଯାହାକି ଇତିହାସ ତଥା ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସଫଳତାକୁ ସମ୍ମାନ କରିବା ପାଇଁ ଉତ୍ସର୍ଗୀକୃତ ଏବଂ ସାଧାରଣତଃ ବିଭିନ୍ନ ପୃଷ୍ଠଭୂମି ଏବଂ ସଂସ୍କୃତିର ମହିଳାମାନଙ୍କ ଲିଙ୍ଗଗତ ସମାନତା ଯାଟି ଜେଣ୍ଡର ଇକ୍ୱାଲିଟି ପାଇଁ ଲଢ଼ିବା ଏହି ଦିନର ତାତ୍ପର୍ଯ୍ୟ ଅଟେ। ନିଜ ଅଧିକାରକୁ ସାବ୍ୟସ୍ତ କରିବା, ପୁରୁଷମାନଙ୍କ ସହିତ ନିଜକୁ ସମକକ୍ଷ କରାଯିବା ଆଉ ନିଜ ନିଜ ଉପରେ ଭରସା ରଖି ଆତ୍ମନିର୍ଭରଶୀଳ ହେବା ଆଜି ମହିଳାମାନଙ୍କର ଭୂଷଣ ହେବା ଦରକାର। ମହିଳା ବିକାଶ କେବଳ ଗୋଟିଏ କ୍ଷେତ୍ରରେ ସୀମିତ ନୁହେଁ, ଆଜିର ନାରୀ ଆଉ ଘରର ଚାରିକାନ୍ଥ ମଧ୍ୟରେ ନ ରଖି ନିଜ ପ୍ରତିଭାକୁ ବିକଶିତ କରାଉଛି। ଯିଏ ଯେଉଁ କ୍ଷେତ୍ରରେ ହେଉ ପଛେ ନିଜର ପରିଚୟକୁ ସୃଷ୍ଟି କରିପାରୁଛି, ସମାଜର ନିଜର ସ୍ଥାନ ପ୍ରତିପାଦିତ କରୁଛି, ସେମାନେ କଥାରେ ନୁହେଁ କାମରେ କରି ଦେଖାଉଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ପରିଶ୍ରମ କରି ପ୍ରତ୍ୟେକ କ୍ଷେତ୍ରରେ ନିଜ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି ଏବଂ ସମାଜ ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ହେଉଛି। ନାରୀଟିଏ କାହାର ଜାୟା, କାହାର ମା, କାହାର କନ୍ୟା, କାହାର ଭଗିନୀ ହେବା ସହିତ ସମାଜରେ ନିଜ ପରିଚୟକୁ ସାବ୍ୟସ୍ତ କରି ନିଜେ ଗର୍ବ ଅନୁଭବ କରୁଛି। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଏତିକି କହିବି ଯେ ଆଜିର ନାରୀ ଆଉ ଅବଳା ଦୁର୍ବଳା ହୋଇନାହିଁ, ସେ ସବୁ କ୍ଷେତ୍ରରେ ପୁରୁଷର ସମକକ୍ଷ ହୋଇ ଦେଶର ବିକାଶରେ ନିୟୋଜିତକୁ ନିଜକୁ ନିୟୋଜିତ କରିବା ଉଚିତ।